ମାର୍କେଟକୁ ଆସୁଛି ନୂଆ କଏନ୍। ଖୁବ୍ ଶୀଘ୍ର ବଜାରରେ ପ୍ରଚଳିତ ହେବ ନୂଆ କଏନ୍। ମାର୍କେଟକୁ ନୂଆ ଆସିବା ନେଇ ଆଜି ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଏବଂ 20 ଟଙ୍କିଆ ନୂଆ କଏନ୍ ମାର୍କେଟକୁ ଆସୁଛି। ନୂଆ କଏନ୍ ଦୃଷ୍ଟିହୀନଙ୍କ ପାଇଁ ବେଶ୍ ସୁବିଧା ହେବ। ଦୃଷ୍ଟିହୀନମାନେ କଏନ୍ ସବୁକୁ କେମିତି ସହଜରେ ଚିହ୍ନଟ କରିପାରିବେ, ସେଥିପାଇଁ ବଜାରକୁ ନୂଆ କଏନ୍ ଆସିବ। ଦୃଷ୍ଟିହୀନ ବ୍ୟକ୍ତି କଏନ୍ ଧରି ସଠିକ୍ ଜାଣିପାରୁଛନ୍ତି ଉକ୍ତ କଏନ୍ର ମୂଲ୍ୟ। ଫଳରେ ସେମାନେ ଅନେକ କ୍ଷେତ୍ରରେ ଠକାମିର ଶିକାର ହୁଅନ୍ତି ମଧ୍ୟ। ତେଣୁ ସେସବୁକୁ ରୋକିବାକୁ ମାର୍କେଟକୁ ନୂଆ କଏନ୍ ଆସୁଛି, ଯାହା ଦୃଷ୍ଟିହୀନଙ୍କ ପାଇଁ ବେଶ୍ ସୁବିଧାଜନକ।